ଯମୁନା ଆଜି ମୋର ଅତିଥି ହେବେ ଜଣେ ଭିକ୍ଷାସୀ ବ୍ରାହ୍ମଣ ଯାହାର ଦର୍ଶନ ନିମନ୍ତେ ମହା ମହା ଧନୀ ବ୍ୟକ୍ତିମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆଣି ମଧ୍ୟ ନିରାଶ ହୁଅନ୍ତି। ତାର ପୁଣି ଅଙ୍ଗ ସୁଖାଏ ଜଣେ ଭିକ୍ଷାସୀ ବ୍ରାହ୍ମଣ। ଭୟ କର ନାହିଁ ଯାହାର ଦର୍ଶନ ନିମନ୍ତେ ମହା ମହା ଧନୀ ବ୍ୟକ୍ତିମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆଣି ମଧ୍ୟ ନିରାଶ ହୁଅନ୍ତି। ତାପରେ ତମେ ଏତେ ଅଧୈର୍ଯ୍ୟ ହଉଛ। ଭୀଷଣ ତୁଷାର ହନୁମତେ ଭୀଷଣ ତୁଷାର ସଜ୍ଜିତ ଦଳପତ୍ର ଘେନି ଆସ। ତୁମେ ସ୍ଥିର ହୁଅ, ଭୟ କର ନାହିଁ। ଯାହାର ଅଙ୍ଗ ସୁଖ ଲାଗି ଏତେ ପାଗଳ ତାହାରି ସମ୍ମୁଖରେ ରହିବା କେତେ ଭୟ କାହିଁକି? ଦେଖ ବିଜୁ ଦାସ, ଏଇଟି ସୁନାର ପାତ୍ର, ୟା ମଧ୍ୟରେ ସୁବାସିତ ସୁମଧୁର ପନ୍ଦସାକର କଣା ଅଛି। ଆଉ ଏଇଟି ମୂର୍ତ୍ତିକା ପାତ୍ର, ୟା ମଧ୍ୟରେ ପବିତ୍ର ସୁରନଦୀର ଜଳ ଅଛି। ସୁଇଚ୍ଛାରେ ଜଳପାନ କର। ମୂର୍ତ୍ତିକା ପାତ୍ରଟି ଦିଅନ୍ତୁ, ଜଳ ଦିଅ। ସ୍ୱର୍ଣ୍ଣ ପାତ୍ରର ଜଳ ପାନ କର ବିଜୁ ଦାସ। ମଧୁର ଜଳରେ ତୃଷା ମିଟେ ନା, ବରଂ ବଢେ। ଏଣୁ ମୋତେ ଦିଅ। ତୁମେ ଯଥାର୍ଥ କହିଲ ବିଜୁ ଦାସ। ମିଠା କନ୍ଦପଣାରେ ତୁ ସ୍ୱାମୀ ରୂପେ ନା। ଅନୁସୂୟା, ତୁମ ସ୍ୱାମୀଙ୍କ ବିଚାରରେ ତୁମେ ଜୟୀ ହେଲ, ମୁଁ ପରାଜୟ ହେଲି। ମୁଁ ସୁବର୍ଣ୍ଣ ପାତ୍ରର ସୁମଧୁର ପନ୍ଦସାକର କଣା ହେଲି, ତୁମେ ପବିତ୍ର ସୁରନଦୀର ସୁଖ ଧରିଲ। ତୁମେ ଯଥାର୍ଥ କହିଛ। ତୁମେ ସାମାନ୍ୟ ମଣିଷ ହେଲେ ମଧ୍ୟ ମୋ ନିକଟରେ ମହାନ ଦେବୀ। ତମେ ମୋର ଭ୍ରମ ସଂଶୋଧନ କରିଛ ଦେବୀ। ତମେ ମୋର ଭ୍ରମ ସଂଶୋଧନ କରିଛ। ଲକ୍ଷ୍ମୀ, ତୁମେ ପ୍ରକୃତରେ ଦେବୀ। ତୁମର ଋଣ ମୁଁ ଏ ଜୀବନେ ସୁଝି ପାରିବି ନାହିଁ। ଭଗବାନ ତୁମର ମଙ୍ଗଳ କରେ। ଯାଅ ଭଉଣୀ, ପୂର୍ବ ପରି ପ୍ରତିଷେଧ କରି ସୁଖରେ ଜୀବନ ଯାପନ କର। ଈଶ୍ୱରଙ୍କ କୃପାରେ ତୁମେ ସୁଖୀ ରୁହ।